ଏ ଦୁନିଆର ଡର ନୁହେଁ ଯେ ତୋତେ ଉଡ଼ିବାରୁ ଅଟକାଇ ଥାଏ। ତୁ ତ ବନ୍ଦେ କେବଳ ତୋ ନଜରର ପଞ୍ଜୁରୀରେ। ନିଜର ଅସଫଳତା ପାଇଁ ଯଦି ଆଉ କାହାକୁ ଦୋଷ ଦିଅ, ଇଏ ତୁମର ସବୁଠାରୁ ବଡ଼ ଭୁଲ। ଅନ୍ୟ କେହି କେବେ ଦୋଷୀ ହେଇନଥାନ୍ତି, କେବଳ ତୁମେ ନିଜେ ହେଲ ତୁମ ଦାୟୀ। ତୁମର ସବୁ ଅସୁବିଧାରୁ ମୁକ୍ତ ହେବାର ଉପାୟ କେବଳ ତୁମ ପାଖରେ, ଅନ୍ୟ କାହା ପାଖରେ କେବେ ନଥାଏ। ଅନ୍ୟ ପାଖରେ କେବଳ ଆଶା ଥାଏ। ଯଦି ଜୀବନରେ ଆଗକୁ ବଢ଼ିବାକୁ ଚାହଁ ତାହେଲେ କାଲ ହୋଇଯାଉ, କାହିଁକିନା କିଛି ଲୋକ ହିଁ ସାଥିରେ ରହିବେ, ଆଉ ସମସ୍ତେ ମନୋବଳ ଭାଙ୍ଗିଥାନ୍ତି। ଗୋଟେ ମଣିଷ ସଫଳ ହେବା ସେତେବେଳେ ଆରମ୍ଭ ହୋଇଯାଏ ଯେତେବେଳେ ସେ ଅନ୍ୟକୁ ଛାଡ଼ିକି ନିଜକୁ ବଦଳାଇବାର ଚେଷ୍ଟା କରିଥାଏ। ଦୁନିଆର ସବୁ କାମ ସହଜ, କେବଳ ଭିତରୁ ସ୍ୱର ଆସିବା ଦରକାର। ଯଦି ଆପଣ ଶିଖିବା ପାଇଁ ପ୍ରସ୍ତୁତି ନୁହେଁ, କେହି ବି ଆପଣଙ୍କ ସାହାଯ୍ୟ କରିପାରିବେ ନାହିଁ। ଯଦି ଆପଣ ଶିଖିବା ପାଇଁ ଦୃଢ଼ ସଂକଳ୍ପ ନେଇସାରିଛନ୍ତି ନା, କେହି ବି ଆପଣଙ୍କୁ ଅଟକାଇ ପାରିବେ ନାହିଁ। କେବେ ବି ନିନ୍ଦାକୁ ଡରି ନିଜର ଲକ୍ଷ୍ୟକୁ ଛାଡ଼ ନାହିଁ, କାହିଁକି ନା ଲକ୍ଷ୍ୟକୁ ପାଇଲା ପରେ ସେହି ଲୋକମାନଙ୍କର ଆପଣଙ୍କ ପ୍ରତି ମନ ପରିବର୍ତ୍ତନ ହୋଇଯାଇଥାଏ। ଯଦି ଆପଣ ଅସଫଳ ହେବେ, ଲୋକ ଆପଣଙ୍କ ଉପରେ ହସିବେ। ଯଦି ଆପଣ ସଫଳ ହୋଇଯିବେ, ସେହି ଲୋକମାନେ ଦେଖେଇ ହେବେ, ଆପଣଙ୍କ ପରି ହେବା ପାଇଁ ଚେଷ୍ଟା କରିବେ। ଜୀବନରେ ସେହି ଲୋକମାନେ ସଫଳ ହୋଇଥାନ୍ତି ଯେଉଁମାନେ ସମୟର ମୂଲ୍ୟ ଜାଣିଥାନ୍ତି। ଏବେ ସମୟ ଆପଣଙ୍କର। ଯଦି ଚାହିଁବ ସୁନା କରିଦେବ, ଯଦି ଚାହିଁବ ତାକୁ ଶୋଇକି ବି ବିତେଇ ଦେବ, ଆପଣଙ୍କ ଉପରେ ନିର୍ଭର କରେ। ଯଦି କେହି ଆପଣଙ୍କ ଭଲ କାମ ଉପରେ ସନ୍ଦେହ କରେ ନା, ତାକୁ କରିବାକୁ ଦିଅ, କାହିଁକିନା ସନ୍ଦେହ ସୁନାର ଶୁଦ୍ଧତା ଉପରେ କରାଯାଇଥାଏ, କୋଇଲାର କଳା ଉପରେ ନୁହେଁ। ଭିଡ଼ିଓର ଶେଷରେ ମାତ୍ର ଏତିକି କହିବି, ସଫଳତା ସକାଳ ପରି ହୋଇଥାଏ, ଯାହାକୁ କାହାକୁ ମାଗିବା ଦ୍ୱାରା ନୁହେଁ, ଉଠିବା ଦ୍ୱାରା ମିଳିଥାଏ।